ବାଜୁଛି ବାଜା ଫୁଟୁଛି ବାଣ। ଗାଁ ଦାଣ୍ଡରେ ଚାଲିଛି ଭିନ୍ନ ଏକ ଶୋଭାଯାତ୍ରା। ପିଲାଠୁ ବୁଢ଼ା ଯାଏଁ ଏଠାରେ ସମସ୍ତଙ୍କୁ ଏକାଠି ଦେଖିବାକୁ ମିଳୁଛି। ଏ ଶୋଭାଯାତ୍ରା କୌଣସି ନିର୍ବାଚନୀ ପ୍ରଚାର ପାଇଁ ନୁହେଁ କି କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ ପାଇଁ ନୁହେଁ। ଏ ଶୋଭାଯାତ୍ରା ବାହାରିଛି ଜଣେ ଆଦର୍ଶ ଶିକ୍ଷକଙ୍କ ଅବସର ପରେ ତାଙ୍କ ଘର ପର୍ଯ୍ୟନ୍ତ ପାଛୋଟି ନେଇଯିବା ପାଇଁ। ବିଦାୟକାଳୀନ ସମ୍ବର୍ଦ୍ଧନା ଓ ଶୋଭାଯାତ୍ରା ଆୟୋଜନ ଜରିଆରେ ଶିକ୍ଷକଙ୍କ ପ୍ରତି ଶ୍ରଦ୍ଧା ସୁମନ ବାଢ଼ିଥିବା ଏହି ଗାଁ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ମନ୍ଦାରୀ। ବିଦ୍ୟାଳୟ ପ୍ରତିଷ୍ଠା ସମୟରୁ ଶିକ୍ଷକ ଭାବେ ଯୋଗ ଦେଇଥିଲେ ସନାତନ ବେହେରା। ସେ ସମୟରେ ମିଳୁନଥିଲା ସରକାରୀ ଅନୁଦାନ, ତଥାପି ମାଗଣା ଶିକ୍ଷାଦାନ କରି ସଭିଙ୍କ ପ୍ରିୟ ପାଲଟିଥିଲେ ସନା ସାର୍। 33 ବର୍ଷର ସେବା କରି ଆଜି ଯେତେବେଳେ ସେ ଅବସର ନେଉଛନ୍ତି, ତାଙ୍କ ସାଧୁତା ଓ ନିଷ୍ଠାକୁ ମନେ ପକାଇଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ। 1999 ମସିହା ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଥିଲି, ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ମୁଁ ଏବେ ଲୋକଙ୍କର ସେବାରେ ନିଜର ଜୀବନ ନିୟୋଜିତ କରିଛି। ଆଉ ଏ ସାର୍ଙ୍କର ନମ୍ର, ସରଳ, ଭଦ୍ର ଓ ନିଜର ବ୍ୟକ୍ତିତ୍ୱ ବହୁତ ଭଲ। ସୁସାହିତ୍ୟକ ଇଂରାଜୀ ପଢ଼ାଉଥିଲେ, ଇତିହାସ ପଢ଼ାଉଥିଲେ, ସେ ଆମକୁ ସରଳର ଯେକୌଣସି ଜଟିଳ ବିଷୟକୁ ସରଳତାର ସହ ବୁଝାଉଥିଲେ। ଯେପର୍ଯ୍ୟନ୍ତ ଆମେ ସେ ବିଷୟଟାକୁ ନ ବୁଝିଛୁ, ସେ ବୁଝେଇଛୁ ଚାଲିଥିଲେ। ସେ ବାପାଙ୍କ ପରି ଆମକୁ ଶାସନ କରୁଥିଲେ, ବନ୍ଧୁଙ୍କ ପରି ଆମମାନଙ୍କୁ ସାହାଯ୍ୟ କରୁଥିଲେ। ଶୋଭାଯାତ୍ରାର ପୂର୍ବ ଭାଗରେ ଅଛନ୍ତି ସନାତନ ସାର୍, ପଛରେ ଯୋଡ଼ି ହୋଇଛନ୍ତି ତାଙ୍କର ପ୍ରିୟ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ବାଟ ସାରା ବିଦ୍ୟାର୍ଥୀ ଓ ପୁରାତନ ବିଦ୍ୟାର୍ଥୀମାନେ ପ୍ରଣିପାତ ପୂର୍ବକ ତାଙ୍କର ପ୍ରିୟ ସାର୍ଙ୍କୁ ପ୍ରଦାନ କରୁଛନ୍ତି ସମ୍ମାନ। ମନ୍ଦାରୀ ଗଙ୍ଗାଧର ଚୈତନ୍ୟ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଭାବେ 33 ବର୍ଷ କାମ କରି ଅବସର ନେଇଥିବାରୁ ଗ୍ରାମବାସୀ ଓ ବିଦ୍ୟାର୍ଥୀମାନଙ୍କ ପକ୍ଷରୁ ତାଙ୍କ ପାଇଁ ଆୟୋଜିତ କରାଯାଇଛି ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। କାର୍ଯ୍ୟ ପ୍ରତି ରହିଥିବା ସାଧୁତା, ନିଷ୍ଠା ଓ ସମୟାନୁବର୍ତ୍ତିତାକୁ ସ୍ମରଣ ପୂର୍ବକ ତାଙ୍କୁ ଫୁଲତୋଡ଼ା, ପ୍ରଶଂସାପତ୍ର ଓ ଉପଢୌକନ ସହିତ ପ୍ରଦାନ କରାଯାଇଛି ଉପହାର। ଏହା ମୋର କାର୍ଯ୍ୟ ପ୍ରତି ଉପଯୁକ୍ତ ସମ୍ମାନ ଓ ସ୍ୱୀକୃତି ବୋଲି ପ୍ରତ୍ୟୁତ୍ତରରେ କହିଛନ୍ତି ସନା ସାର୍। ଆଲୋ ସଖି ଆପଣା ମହତ ଆପେ ରଖି, ଏହି ପ୍ରସଙ୍ଗଟିକୁ ମୁଁ ଆଖିରେ ରଖି କାମ କରିଛି। ଘର ବାଡ଼ି ପଛେ ଭାସି ଯାଉ, ମୁଁ ସେସବୁ ଖାତିରି ନକରି ମୋ ବିଦ୍ୟାଳୟ ପାଇଁ ଶ୍ରମ ଦିଏ। ଏ ସମୟାନୁବର୍ତ୍ତିତା ଏବଂ କର୍ତ୍ତବ୍ୟପରାୟଣତା ଥିବା ଯୋଗୁଁ ଆଜି ଏତେ ବଡ଼ ଆୟୋଜିତ କାର୍ଯ୍ୟକ୍ରମରେ ମୁଁ ସମ୍ମାନିତ ହୋଇଛି। ଦୁଃଖ ଲାଗୁଛି, ଦୁଃଖ ଲାଗିଲେ କ'ଣ ହେବ, ଦିନେ ନିଯୁକ୍ତି ଦିନେ ଅବସର ଅଛି। ଏଭଳି ସମ୍ବର୍ଦ୍ଧନା ଗୁରୁ ଶିଷ୍ୟ ପରମ୍ପରାର ମୂଲ୍ୟବୋଧକୁ ଉଜ୍ଜୀବିତ କରିବା ସହିତ ଶିକ୍ଷା ପ୍ରତି ସକାରାତ୍ମକ ପରିବେଶ ତିଆରିରେ ସହାୟକ ହେବ। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।